ଜୟ ଜଗନ୍ନାଥ। ଛୁଇଁ ଦେହ ପାଇଁ କେତେ ଭଲ, ଆପଣମାନେ ତ ଜାଣିଥିବେ। ଆଉ ଛୁଇଁ ତ ବହୁତ ଭଲ ଦେହ ପାଇଁ। ଆଉ ଛୁଇଁରେ ଆଜି ଗୋଟେ ବନେଇବା ସନ୍ତୁଳା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଆର ଭଲ ଆସିବ। ତ ଦେଖନ୍ତୁ, ଛୁଇଁ ସହିତ ମୁଁ ଅଳ୍ପ କିଛି ଆଳୁ ନେଇଥିଲି, ତାକୁ ଟିକେ ସିଝେଇ ଦେବା। ଆଉ ହଳଦୀ, ଲୁଣ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇକି ତାକୁ ଟିକେ ସିଝେଇ ଦେବା। ବାସ୍, ସିଝିଗଲା ପରେ ଗୋଟେ କରେଇରେ ଗୋଟେ ଭଲ ଛୁଙ୍କଟେ ଦେବା। ସୋରିଷ ତେଲ ମୁଁ ଦେଇଦେଲି। ତେଲ ଗରମ ହେଲା ପରେ ଆମେ ଦେଇଦେବା ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ। ରସୁଣ ଛେଚା ଟିକେ ଅଧିକା ନେବା। ରସୁଣ ଛେଚା ଟିକେ ଅଧିକା ନେଲେ ବଢ଼ିଆ ବାସ୍ନା ଆସିବ। ବାସ୍, ତାକୁ ଟିକେ ଅଳ୍ପ ଭାଜିଦେବା। ଭାଜି ସାରିଲା ପରେ ଯେଉଁ ଛୁଇଁ, ଆଳୁ, ଟମାଟୋକୁ ଯେଉଁ ପାଣି ଦେଇକି ସିଝେଇଥିଲେ, ସେଇ ସିଝାଟାକୁ ଦେଇଦେବା। ବାସ୍, ତାକୁ 5-10 ମିନିଟ୍ ଟିକେ ଫୁଟେଇଦେବା। ସେ ଫୁଟିଗଲା ପରେ ଆମେ ଟିକେ ଧନିଆ ପତ୍ର ଦେଇଦେବା। ବାସ୍, ଆମର ଛୁଇଁ ସନ୍ତୁଳାଟି ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆର ଟେଷ୍ଟ ଆସୁଥିଲା। ଆପଣମାନେ ଥରଟେ ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦେହ ପାଇଁ ତ ବହୁତ ଭଲ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।